ଏବେ ବି ଲୋକମାନେ ବାଉଁଶଗଡ଼ା ସେତୁରେ ନୌପଥରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ଲୋକଙ୍କ ପାଇଁ ସରକାର ପୋଲ ତିଆରି କଲେ, ହେଲେ ଏହି ପୋଲ 2014ରୁ ଆଜି ଯେ ନିର୍ମାଣ ଅବଧି ଶେଷ ହୋଇପାରିଲାନି। ଲୋକେ ଏବେ ବି ଅସୁବିଧାରେ ଯାତାୟାତ କରୁଛନ୍ତି। କିଛି ଲୋକ ଅଛନ୍ତି, ଯେଉଁ ବାଉଁଶଗଡ଼ା ପଞ୍ଚାୟତବାସୀ ଅଛନ୍ତି, ସେମାନଙ୍କୁ ପଚାରିବା କ'ଣ ସମସ୍ୟା ରହୁଥିଲା, ପୋଲ କାହିଁକି ଏପର୍ଯ୍ୟନ୍ତ ହୋଇପାରିଲାନି, କ'ଣ ସମସ୍ୟା ରହୁଛି ଆପଣମାନେ ଭାବୁଛନ୍ତି? ଆଜ୍ଞା, ସରକାର ତ ଦେଖନ୍ତୁ ବହୁତ ଦାବି ପରେ 2014ରୁ ପୋଲ ଆରମ୍ଭ ହେଲା। ସରକାର ଗୋଟେ ସିଙ୍ଗଲା କମ୍ପାନୀକି ଦେଲେ, ସିଏ ଏତେ ମନ୍ଥରଗତର କାମ ପରେଲା, ଫାଷ୍ଟ କରୁ କରୁ କଲେ ଡିଜାଇନ ଭୁଲ, ଯାହା ହଉ କିଛି ଦିନ ଚାଲିଗଲା ଡିଜାଇନ, ତା ପ୍ରକାର ଆପ୍ରୁଭାଲ ହେଲା, କାମ ଚାଲିଲା। ବର୍ତ୍ତମାନ ଆଜ୍ଞା ବହୁତ ଦାବି ପରେ ଅଧ ଦରପନ୍ତିରେ ହେଇକି ପଡ଼ିଛି। ବାରମ୍ବାର ଏ ବିଷୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସ୍ସି ଚିଫ୍ ଇଞ୍ଜିନିୟର, ଇଞ୍ଜିନିୟରିଂ ଚିଫ୍, ଇଭିନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରି ମଧ୍ୟ ଆଜି କାଲି ତିଆରି ହେବ ଏଇଭଳି ଭାବରେ ଗଢ଼ି ଚାଲିଛନ୍ତି। ତେଣୁକରି ଏପଟ ଅଞ୍ଚଳ ଯେଉଁ ବିଚ୍ଛିନ୍ନ ହୋଇଯାଉଛି, 8ଟି ପଞ୍ଚାୟତ, ବାଁଶଡ଼ା ଅଞ୍ଚଳ, ବାଁଶଡ଼ା, ଧାମରା, ଜାଗୁଳା, ଦୁସିଙ୍ଗା, କୈତିକୁଲା, କରଜମାଳ, କରଣପଲ୍ଲୀ, ପଞ୍ଚୁଟିକିରି ପ୍ରଭୃତି, ଚାନ୍ଦବାଲି ବ୍ଲକ, ଆମର ବ୍ଲକ ତହସିଲ ସବୁ ହେଡ଼କ୍ୱାର୍ଟର ଯିବା ଆସିବା ପାଇଁ ଭାରି ଅସୁବିଧା। ଦେଖିପାରୁଥିବେ ଆପଣମାନେ ଯେ ଆଜି ଡଙ୍ଗାରେ ପାର ହେଉଛନ୍ତି, ସନ୍ଧ୍ୟା 7ଟା ବେଳକୁ ଘାଟ ବନ୍ଦ, ଲୋକ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ତେଣୁକରି ଆମେ ନିବେଦନ କରୁଛୁ ସରକାରଙ୍କୁ, ତୁରନ୍ତ ଏ ବ୍ରିଜ୍ କରନ୍ତୁ। ଯଦି ଏହାଦ୍ୱାରା କିଛି ଟାଳଟୁ ଉନ୍ନତି କରୁଛନ୍ତି, ଆଗାମୀ ଦିନ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ। ନିଶ୍ଚିତ ଭାବରେ କହୁଥିଲେ ଏହି ପୋଲ ଉପରେ ପାଖାପାଖି 8ରୁ 10 ପଞ୍ଚାୟତ ଲୋକ ନିର୍ଭର କରନ୍ତି, କିନ୍ତୁ ପାଖାପାଖି କହିବାକୁ ଗଲେ ଚାନ୍ଦବାଲି ବ୍ଲକର ଯେହେତୁ ଧାମରା ଶିଳ୍ପକ୍ଷେତ୍ର ରହିଛି, ନିଶ୍ଚିତ ଭାବରେ ଏହି ଶିଳ୍ପକ୍ଷେତ୍ର ପାଇଁ ଲୋକଙ୍କର ସମସ୍ୟା ରହୁଛି। ଏହି ପୋଲ ତିଆରି ହେଲେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ହେବ। ଆମ ପାଖରେ ଆଉ କିଛି ଲୋକ ଅଛନ୍ତି, ତାକୁ ଅଧିକ ଆଲୋଚନା କରିବା, କ'ଣ ସମସ୍ୟା ରହୁଛି ପୋଲ ପାଇଁ? ଆଜ୍ଞା, ଇଏ ପୋଲ ପାଇଁ ତ ଅନେକ ସମସ୍ୟା, ଯେହେତୁ ପାଣି ଅଧିକ ହେଲେ ଡଙ୍ଗାରେ ଯିବା ଆସିବା ପାଇଁ ବହୁତ ଆଡ଼େ ପାରିବା ପାଇଁ ବହୁତ କଷ୍ଟ ହୁଏ। ଗୋଟେ ରୋଗୀ ପଡ଼ିଲେ ଆମେ ଚାନ୍ଦବାଲି, ଆମର ମୁଖ୍ୟ ଡାକ୍ତରଖାନା ସେଠିକି ଭଦ୍ରକ, କିନ୍ତୁ ଯିବା ପାଇଁ ଆମେ ବହୁତ ହଇରାଣ ହେଉ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁ ଯେ ଅତି ଶୀଘ୍ର ଏ ପୋଲଟା କାମର ନିର୍ମାଣ କାମ ଆରମ୍ଭ ଟିକେ କରନ୍ତୁ। ହଁ, ନିଶ୍ଚିତ ଭାବରେ ଯାହା ଲୋକ ପ୍ରତିକ୍ରିୟା ଦେଉଥିଲେ, ଏହି ପୋଲ ନିର୍ମାଣ ହେଲେ ନିଶ୍ଚିତ ଲୋକଙ୍କର କାମ ହେବ, ଲୋକଙ୍କର ଦୈନନ୍ଦିନ ସେବା ଠାରୁ। ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଯେଉଁ ପୋଲ ରହିଛି, ଅଧା ଖଣ୍ଡିଆ ଭାବରେ ପୋଲ ରହିଛି, ଦୁଇପଟର 2ଟି ଖୁମ୍ବ ହୋଇସାରିଲା ପରେ ଅଧା ଅଧି କାମ ସରିଛି, ବା କହିବାକୁ ଗଲେ ପାଖାପାଖି ଅଧା କାମ ସରିଛି। ଅନ୍ୟପଟେ ଦେଖିବା ଯେଉଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଯେଉଁ ଆପ୍ରୋଚ୍ ରୋଡ଼ ମଧ୍ୟ, ସିଏ ମଧ୍ୟ ଜମି ଅଧିଗ୍ରହଣ ହୋଇଛି କି ନାହିଁ ତା ମଧ୍ୟ ସନ୍ଦେହ ଘେରରେ ରହିଛି। ଆପ୍ରୋଚ୍ ରୋଡ଼ ଆବଶ୍ୟକତା ହୋଇନି ଏବଂ କହିବାକୁ ଗଲେ ଅଧା କାମ ହୋଇଛି। ନିଶ୍ଚିତ ଭାବରେ ଅନ୍ୟ ଅଧ କାମ ମଧ୍ୟ ବାକି ରହିଛି, ଆଉ କିଛି ଆଲୋଚନା କରିବା। ଆମ ପାଖରେ କିଛି ଲୋକ ବି ଅଛନ୍ତି, ତାଙ୍କୁ ପଚାରିବା କ'ଣ ସମସ୍ୟା ରହୁଛି ପୋଲ ହୋଇପାରୁନି। ଆଜ୍ଞା, ଦେଖନ୍ତୁ ଏ ଯେଉଁ ଏରିଆରେ ଯେଉଁ ସମସ୍ୟା ରହୁଛି, ଲୋକ ଯାତାୟାତରେ ବହୁତ ଅସୁବିଧା ହେଉଛି, ତେଣୁ ବହୁତ ଦିନ ଧରି ଅଧା କାମ କରି ରହିଛି, ତେଣୁ ଲୋକ ଯାଇପାରୁନାହାନ୍ତି। ଗୋଟେ ମେଡ଼ିକାଲ ଯିବାକୁ ହେଲେ ଭଦ୍ରକ, ତେଣୁ ରୋଗୀ ଯାଇପାରୁନାହାନ୍ତି, ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଯେ ଯେତେ ଶୀଘ୍ର ଏ ପୋଲ ଟିକେ ସମାପ୍ତ କରନ୍ତୁ। ନିଶ୍ଚିତ ଭାବରେ ଲୋକଙ୍କର ଦାବି ରହୁଛି, ମୁଁ ଦେଖିବି ଭରା ନଈ ରହିଛି, ଏହି ନଈରେ ନିଶ୍ଚିତ ଭାବରେ ଡଙ୍ଗାରେ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ଦେଖିବାକୁ ଚାହିଁବି ନିଶ୍ଚିତ ଭାବରେ ଯେଉଁ ଡଙ୍ଗାରେ ପାଖାପାଖି 100ରୁ 50ରୁ 100 ଲୋକ ଯାତାୟାତ କରୁଛନ୍ତି, ବାଇକ୍ ମଧ୍ୟ ଯାଉଛି। ନିଶ୍ଚିତ ଭାବରେ ଏ ଡଙ୍ଗା ଯେଉଁ ବିପଦପୂର୍ଣ୍ଣ ଯାତ୍ରା ହେଉଛି, ଲୋକଙ୍କର ଏଇ ଆବଶ୍ୟକ ଥିଲା। ଏହି ପୋଲ ହେଲେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ସମାଧାନ ହେବ, କିନ୍ତୁ ସବୁପରେ କହିବାକୁ ଗଲେ ପୋଲ ନିର୍ମାଣ ହେଉଛି ନା ଲୋକଙ୍କର ସେହି ସମସ୍ୟା ଦୂର ହୋଇପାରୁଛି। ନିଶ୍ଚିତ ଭାବରେ ଲୋକ ସ୍ଥାନୀୟବାସୀ ଯାହା ଦାବି ରଖୁଛନ୍ତି, ପୋଲ ନିର୍ମାଣ ହେଲେ ଲୋକଙ୍କର ନିଶ୍ଚିତ ସ୍ଥାୟୀ ସମାଧାନ ହୋଇପାରିବ, କିନ୍ତୁ ସ୍ଥାୟୀ ସମାଧାନ ହୋଇପାରୁନି। ଲୋକଙ୍କର ଯେଉଁ ଅବସ୍ଥାରେ ଲୋକମାନେ ବିପଦରେ ଯାତାୟାତ କରୁଥିଲେ, ଆଜି ମଧ୍ୟ ସେ ଯାତାୟାତ କରୁଛନ୍ତି। ନିଶ୍ଚିତ ଭାବରେ ଏହି ପୋଲ ହେଲେ ସ୍ଥାନୀୟ ଲୋକଙ୍କର ସମସ୍ୟା ମୁକୁଳି ପାରିବ। ଚାନ୍ଦଲ ଭାଗିରଥି ଅର୍ଗ.in।